ପ୍ରତିଦିନ ପରି ଆଜି ସକାଳର ଆରମ୍ଭ ମଧ୍ୟ ହେଲା ମୋ ଝିଅର ଏଇଠି ପାରାମାନଙ୍କୁ ଖୁଦ ଚାଉଳ ଖାଇବାକୁ ଦେବା ପାଇଁ। ଚାଉଳ ଗଣ୍ଡାଏ ନେଇ ସିଏ ପାରାମାନଙ୍କୁ ଖାଇବାକୁ ସବୁଦିନ ଦେଇଥାଏ। ଏଇଠି କୁକୁଡ଼ା ଦୁଇଟା ଦେଖି ତାଙ୍କୁ ମଧ୍ୟ ଦୌଡ଼େଇ ଦୌଡ଼େଇ ଡାକି ଆଣିଲା ଚାଉଳ ଖାଇବା ପାଇଁ। ସେମାନଙ୍କ ସାଙ୍ଗରେ ଟିକେ ଖେଳି ସାରିବା ପରେ ପାରାମାନେ ଧୀରେ ଧୀରେ ଓହ୍ଲାଇ ଆସିଲେ ଚାଉଳ ଦେଖି ଚାଉଳ ଖାଇବା ପାଇଁ। ପାରାମାନେ ଚାଉଳ ଖାଇସାରିବା ପରେ ଆମେ ଘରକୁ ପଳାଇ ଆସିଲୁ। ବାପା ସବୁଦିନ ସକାଳୁ ସକାଳୁ ଓଡ଼ିଆ ଭଜନ ଶୁଣିଥାନ୍ତି। ମୋ ଝିଅ ମଧ୍ୟ ତା ଅଜା ପାଖରେ ବସି ଓଡ଼ିଆ ଭଜନ ଶୁଣିଲା। ତାପରେ ଆମେ ରେଡ଼ି ସେଡ଼ି ହେଇ ବାହାରିଗଲୁ ବସଷ୍ଟାଣ୍ଡକୁ। ଦୀର୍ଘ ତ 20-25 ଦିନର ଏନ୍ଜୟ, ମଜାମସ୍ତି ଓ ବହେ ଖାଇବା ଶୋଇବା ହେବା ପରେ ଏବେ ଟାଇମ୍ ଆସିଲା ଶାଶୁଘରକୁ ଫେରିଯିବା ପାଇଁ। ବସ୍ରେ ବସିଗଲୁ। ମୁଁ ଯାଉଛି ମୋ ଶାଶୁଘରକୁ। ଶାଶୁଘର ତ ନୁହଁ, ସିଏ ହେଉଛି ଆମ ପରି ଗୃହିଣୀମାନଙ୍କର କର୍ମକ୍ଷେତ୍ର। ମୋ ଝିଅ ସିଟ୍ରେ ନ ବସି ଏଇଠି ଝରକା ପାଖରେ ଦୃଶ୍ୟ ସବୁ ଦେଖି ଦେଖି ଆମେ ପହଞ୍ଚିଗଲୁ ମୋ ଶାଶୁଘରକୁ। ତାପରେ ସେଠି ପ୍ରାୟ ବହୁତ ଦିନ ପରେ ମୋ ଝିଅ ତା ବାପା ସାଙ୍ଗରେ ଭେଟିଲା। ବାପ ଝିଅ ଭେଟାଭେଟି ହୋଇ ଭାରି ଖୁସି ହେଲେ। ରହିଲି, ଜୟ ଜଗନ୍ନାଥ।